ମହୁଲ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଲାଗୁଛି ଏ ବର୍ଷ ବଡ଼ ବାପା ଘର ବହୁତ ବଢ଼ିଆ ତେଲ ହେବ, କାରଣ ଗଛଟା ଯାକ ବହୁତ ବଢ଼ିଆ ସେ ଟୁଳ ଆସିଛି। ସୋ ମହୁଲ ଟିକେ କମ୍ ଆସିଥିଲା, କିନ୍ତୁ ଟୁଳ ଅଧିକ ଆସିଛି। ପୁରା ବଡ଼ ବଡ଼ ଥୋଳା ହେଇଛି। Show friends, good morning everyone, ସମସ୍ତଙ୍କୁ ଶୁଭ ସକାଳ। ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି କି ମୋତେ ଯେଉଁମାନେ ଫଲୋ କରିଛନ୍ତି, ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ବି ଭଲରେ ରୁହନ୍ତୁ। ମୁଁ ଏଇ ଭିଡ଼ିଓଟା ଏଥିପାଇଁ କଲି ଯେ କାଲି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ବେଳେ ରାସ୍ତାରେ ଦେଖିଲି ଯେ ଜଣେ, ଅବଶ୍ୟ ପିଲା ନୁହନ୍ତି, ବୃଦ୍ଧ ଲୋକ, ସେ ନିଜେ ଗଛ ଲଗାଇଥିଲେ ମହୁଲ ଗଛ, କିନ୍ତୁ କାଟୁଥିଲେ। ତ ମୁଁ ଯେତେବେଳେ ପଚାରିଲି, ଆଉ ମଉସା, ଗଛଟା କ'ଣ ପାଇଁ କାଟି ଦେଉଛ, ଭଲ ତ ଟୁଳ ମହୁଲ ଆସୁଛି? ସେ କହିଲେ କି ଆରେ ମା, ଗୋଟେ ଦାମୀ ଗଛ ହେଇଥାନ୍ତା ଗୋଟେ ଅଲଗା କଥା, ଶାଗୁଆନ ହେଇଥାନ୍ତା କି ଶାଳ ହେଇଥାନ୍ତା ଅଲଗା, ଏ ମହୁଲ ଗଛଟା କ'ଣ ହେବ ଯେ ତାକୁ ରଖିବି? ସୋ ମୁଁ ଭାବିଲି ନାଇଁ, ଏଇ ମହୁଲ ଗଛକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇବି, ଯେମିତି ଅନ୍ୟମାନଙ୍କ ମନରେ ଯେଉଁ ଭାବନାଟା ଅଛି ଯେ ନାଇଁ, ମହୁଲ ଗଛଟା ଦରକାରୀ ନୁହଁ। ତ ସେଥିପାଇଁ ମୁଁ ଭାବିଲି ସକାଳୁ ଆଜି ଉଠିକି ନାଇଁ, ଆଗେ ଗୋଟେ ଭିଡ଼ିଓ ବନେଇବି। ସୋ ସେଥିପାଇଁ ଭିଡ଼ିଓଟା ବନେଇଲି। ତ ଯେଉଁମାନେ ବି ଭାବୁଛନ୍ତି କି ନାଇଁ, ମହୁଲ ଗଛଟା ଅଦରକାରୀ, ନାଇଁ ଆଜ୍ଞା, ଏଇ ଦେଖନ୍ତୁ, ବହୁତ ବଢ଼ିଆ ସେ ଟୁଳ ଫଳିଛି। ଏଇ ଟୁଳରୁ ହିଁ ଅଧିକାଂଶ ଲୋକ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ତ ଅଧିକାଂଶ ଲୋକ ଟୁଳ ତେଲ ୟୁଜ୍ କରୁଛନ୍ତି। ଦିନ ଥିଲା ମୁଁ ବି ୟୁଜ୍ କରୁଥିଲି, ଅବଶ୍ୟ ଏବେ କରୁନି, କିନ୍ତୁ କରୁଥିଲି। କିନ୍ତୁ ଆମ ଘରେ ଏବେ ବି ମୋ ମା ମାନେ ୟୁଜ୍ କରନ୍ତି। ସୋ ସେଥିପାଇଁ ଭାବିଲି ଭିଡ଼ିଓଟା ବନେଇଦେବି ଯେ ଗଛଟାର ମାନେ କ'ଣ କହିବି, ଟୁଳ ହେଲା ତା ପୂର୍ବରୁ ତାର ଫୁଲଟା ହେଉଛି ମହୁଲ, ଫଳଟା ହେଉଛି ଟୁଳ। ଆଉ ଟୁଳରୁ ତେଲ, ମହୁଲରୁ ବି, ମହୁଲ ବି ବିକ୍ରି ହୁଏ, କୁଢ଼େଇକି ବିକ୍ରି କରାଯାଏ। ତ ମୁଁ ଭାବୁଛି ମହୁଲ ଗଛଟା ବି ଅଦରକାରୀ ନୁହଁ ଆଜ୍ଞା। ତେଣୁ ମହୁଲ ଗଛକୁ ବି ହାଣନ୍ତୁନି, ଆଉ ବରଂ ଯଦି ପାରୁଛନ୍ତି ଯେଉଁଠି ଜାଗା ଅଛି ସେଇଠି ମହୁଲ ଗଛ ଗୋଟେ ରୁଅନ୍ତୁ। ତାର ପତ୍ରକୁ ତ ନିଆଁ ବି ଜଳେଇ ହେବ, ତାର ଯେତେବେଳେ ଡାଳ ଫାଳ ଶୁଖି ଯାଉଛି ସିଏ ବି କାଠଟା ଜାଳେଣୀରେ ଆସୁଛି, ଆଉ ତାର ଫୁଲ, ତାର ଫଳ, ତାର ପତ୍ର ସବୁ ତ କାମରେ ଆସୁଛି। ତାହେଲେ ଅଦରକାରୀ କେମିତି ହେଲା? ତା ସହିତ ଆମକୁ ସୁସ୍ଥ ଅମ୍ଳଜାନ ବି ମିଳିଯିବ। ସୋ ସମସ୍ତେ ଗଛ ଲଗାନ୍ତୁ, ଗଛକୁ କାଟନ୍ତୁନି, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।